ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବ ପଢ଼ୁଛନ୍ତି ଜଣେ ମହିଳା। କରୋନା କାଳରେ ସମଗ୍ର ମହିଳା ଜାତି ପାଇଁ ଆଦର୍ଶ ପାଲଟିଛନ୍ତି ଆନ୍ଧ୍ର ରାଜ୍ୟ ଭଦ୍ରାଞ୍ଚଳମର ଜଣେ ମହିଳା ଅରୁଣା। ମାଲକାନଗିରି ଜିଲ୍ଲା ସୀମାମୋଟୁରୁ 70 କିଲୋମିଟର ଦୂର ରାମଙ୍କ ବନବାସସ୍ଥଳୀ କୁହାଯାଉଥିବା ଭଦ୍ରାଞ୍ଚଳମରେ ଏହି ମହିଳା ଶ୍ମଶାନରେ ସାଥୀ ପାଲଟି ଅନେକ କରୋନା ଆକ୍ରାନ୍ତଙ୍କର ଶବ ସଂସ୍କାର କରି ଉଦାହରଣ ସୃଷ୍ଟି କରିଛନ୍ତି। ହିନ୍ଦୁ ସଂସ୍କୃତି ଅନୁସାରେ ମହିଳାମାନେ ଶବ ବୋହିବା ସହ ଶ୍ମଶାନକୁ ଯିବା ସମ୍ପୂର୍ଣ୍ଣ ମନା ଥିଲାବେଳେ ଏହି ମହିଳା ଜଣକ କିନ୍ତୁ କୌଣସି ରୀତିନୀତିକୁ ଭୃକ୍ଷେପ ନ କରି ବିପଦ ବେଳର ବନ୍ଧୁ ସାଜି ସମାଜସେବାର ବ୍ରତୀ ହୋଇଛନ୍ତି। କରୋନା ଆକ୍ରାନ୍ତ ହେଉ କିମ୍ବା ସ୍ୱାଭାବିକ ମୃତ୍ୟୁ ହେଉ, ସମସ୍ତଙ୍କ ଦାହ ସଂସ୍କାର ନିଜେ କରୁଛନ୍ତି। ତେବେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସେମାନେ ଆତ୍ମୀୟ ସ୍ୱଜନ ଶ୍ମଶାନକୁ ଆସିବା ନିଷେଧ ଥିଲାବେଳେ ରୀତିନୀତିରେ ଅରୁଣା ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ମହିଳାଙ୍କର ବହୁ ଗୁରୁଦାୟିତ୍ୱ ଥିଲାବେଳେ ମହିଳା ସମାଜ ପାଇଁ ଆଦର୍ଶ ପାଲଟିଛନ୍ତି ଅରୁଣା। ଜଣେ ସଫେଇ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। କରୋନାର ଯେଉଁ ଏହି ମହାମାରୀ ସମୟ ରହିଛି, ଏହି ସମୟରେ ନିଜ ଲୋକଙ୍କ ପାଇଁ ଅଛୁଆଁ ପାଲଟୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆରି ସମୟରେ ମାନିନାହାନ୍ତି ଅରୁଣା। ତାଙ୍କର କାମ କରିଚାଲିଛନ୍ତି ଆଉ ଲୋକମାନଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ଯେଉଁଟା ଆମେ କହିବା, ଶବ ସଂସ୍କାର ନିଜେ ହିଁ କରୁଛନ୍ତି, ଶବଦାହ ନିଜେ କରୁଛନ୍ତି। କୌଣସି କିଛି ସିଏ ମାନୁନାହାନ୍ତି, ଜାତି ଧର୍ମ ତାଙ୍କ ପାଖରେ କୌଣସି ନାହିଁ, ସେଥିପାଇଁ ସମସ୍ତେ ପ୍ରଶଂସାର ଛୁଆ ଫୁଟାଇଛନ୍ତି। କାରଣ ସୁଅ ଯେଉଁ ଫୁଟିଛି, ପ୍ରଶଂସାର ସୁଅ ଫୁଟିଛି, ନିଶ୍ଚିତ ଭାବରେ ବହୁତ ବଡ଼ କଥା। କାରଣ ବର୍ତ୍ତମାନ ସମୟରେ ବହୁତ ଘର ଲୋକ ନିଜ ଭାଇ ଭଉଣୀ ବନ୍ଧୁ କୁଟୁମ୍ବ ଛୁଉଁନାହାନ୍ତି ଯେଉଁଠି, ସେଠି ଜଣେ ମହିଳା ଯେଉଁଠି ଶବ ମାନେ ଯେଉଁଠି ଆମର ଯେଉଁ ମଶାଣୀ ଗୃହ ଥାଏ, ସେ ମଶାଣୀ କ'ଣ କାନ୍ଧ ଦେବାକୁ ମହିଳା ଆମ ହିନ୍ଦୁ ସଂସ୍କୃତିରେ ନଥିଲା ବେଳେ କିନ୍ତୁ ଏଠି ମାନିନାହାନ୍ତି ମହିଳା ଜଣଙ୍କ, ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ କଥା। ତ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି, ଆପଣମାନଙ୍କୁ କ'ଣ ଲାଗିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।